ସେମାନେ ରାଜ୍ୟରେ କରୋନା ସଂକ୍ରମଣ ପିକ୍ କ୍ରସ୍ କରିସାରିଲାଣି। ସଂକ୍ରମଣ ନିମ୍ନଗାମୀ ହେଲାଣି, ପଜିଟିଭ୍ ରେଟ୍ ବି କମିଛି। ଆଜି ଏହା 14% ଅଛି, ଯାହା ପିକ୍ ବେଳେ 26% ରହିଥିଲା। ଏହା ଇଙ୍ଗିତ କରୁଛି ସଂକ୍ରମଣ ଧୀରେ ଧୀରେ କମିବ। ଯେତିକି କଟକଣା ଅଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। WHO ଅନୁଯାୟୀ ପଜିଟିଭ୍ ରେଟ୍ 5% ନ କମିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ କୁହାଯାଇଛି। ରାଜ୍ୟରେ ଲକ୍ଡାଉନ୍ ଠିକ୍ ସମୟରେ ହୋଇଥିବାରୁ ଟିପିକାଲ୍ ପିକ୍ କଲା ନାହିଁ, ଏହା ପ୍ଲାଟୁ ଷ୍ଟେଜ୍ରେ ରହିଲା। 3-4 ମାସରେ ଯଦି ବୃହତ୍ ଭାବରେ ଭ୍ୟାକ୍ସିନେସନ୍ କରାଯାଏ ତେବେ ତୃତୀୟ ଲହରୀ ଆସିବ ନାହିଁ, ଏବଂ ଯଦି ଆସେ ଏହାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ଏକ୍ସପର୍ଟ କମିଟି ମଧ୍ୟ ବହୁତ ଭଲ ଉପଦେଶ ଦେଉଛନ୍ତି, ତେଣୁ ତୃତୀୟ ଲହରୀର ପ୍ରଭାବ ରାଜ୍ୟରେ ପଡ଼ି ନପାରେ କାରଣ କମିଟିର ଉପଦେଶ ନେଇ ସରକାର ଉଚିତ ପଦକ୍ଷେପ ନେଇଯାଇଥିବେ। ଆଉ 2 ସପ୍ତାହ ଅନ୍ତତଃ ଲକ୍ଡାଉନ୍ କରାଯାଉ, ତାପରେ କିଛି ପରିମାଣରେ ଦେଖିକି କଟକଣା ହଟାଇବାକୁ ପଡ଼ିବ। ପଜିଟିଭ୍ ରେଟ୍ 5%କୁ ଏକ ବେଞ୍ଚମାର୍କ ଭାବେ ଦେଖିବାକୁ ପଡ଼ିବ। 5% ତଳକୁ ଯଦି TPR 2 ସପ୍ତାହ ମଧ୍ୟରେ କମିଯାଏ ତେବେ ଆଉ କଟକଣା ବୃଦ୍ଧି କରିବାର ଆବଶ୍ୟକତା ନାହିଁ। ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲାଣି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା। ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା, ବର୍ତ୍ତମାନ ଆମ ଡାଉନ୍ ୱାର୍ଡ ଟ୍ରେଣ୍ଡକୁ ଆସିଗଲାଣି। ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି, ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟର୍ଟା ଆମର ଯେ ନମ୍ବର ଅଫ୍ କେସେସ୍ଟା ବର୍ତ୍ତମାନ କମିବ, ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର୍ କି ଆଗକୁ ବି ସେଇଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା କି ଆମର ପିକ୍ଟା। ଅନ୍ୟ ଜାଗା ଟିକେ ଡିଲେଡ୍ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ। ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା, ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ, ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ। କିନ୍ତୁ ଖାଲି ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ WHO ହିସାବରେ 5% ତଳକୁ ନ ଆସିଲେ ଟେଷ୍ଟ ପଜିଟିଭିଟି ରେଟ୍ ଆମର ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ଦିଲ୍ଲୀରେ ତାଙ୍କର ଏବେ 3% ଆସିଗଲାଣି ଟେଷ୍ଟ ପଜିଟିଭ୍ ରେଟ୍, ଆଗ କମିଙ୍ଗ ୱିକ୍ରେ ତାଙ୍କର ବୋଧେ କୋହଳ କରିଦେବେ ଯାହା ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆମର ଏକ୍ସପେକ୍ଟେଡ୍ ହୁଏତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକ୍ଡାଉନ୍ ଇଏଟାକୁ, ଟିଲ୍ ଆମର ଟେଷ୍ଟ ପଜିଟିଭ୍ ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ।